ଥରେ ଗୋଟିଏ ବିଲୁଆ ମାଂସ ଖାଉଥିବା ସମୟରେ ତା ତଣ୍ଟିରେ କଣ୍ଟା ଲାଗିଗଲା। ତାକୁ ବହୁତ କଷ୍ଟ ହେଲା। ତ ସେ ଭାବିଲା, ମୁଁ ଯାଉଛି କାହା ପାଖକୁ ଯିବି, ଆଉ ବାଟରେ ଯାହାକୁ ଦେଖିବି ତାକୁ ମୁଁ କହିବି, ଭାଇ, ମୋ ତଣ୍ଟିରୁ କଣ୍ଟା ବାହାର କରିଦିଅ। ତ ସେ ଗଲା। ତାପରେ ସେ ଗଲା ବାଟରେ ଠେକୁଆକୁ ଦେଖିଲା। କହିଲା, ଏଇ ଠେକୁଆ ଭାଇ, ମୋର ଗୋଟେ ଉପକାର କରିବ? ମୋତେ ସାହାଯ୍ୟ କର, ମୋ ତଣ୍ଟିରେ କଣ୍ଟା ଲାଗିଛି, ତାକୁ ବାହାର କରିଦିଅ। ଏହା ଶୁଣି ଠେକୁଆ କହିଲା, ତୁମେ କ'ଣ ସେଦିନ କଥା ଭୁଲିଗଲ? ତୁମେ ପା ମୋତେ ଖାଇବାକୁ ମୋ ପଛରେ ଗୋଡ଼ାଉଥିଲ। ମୋର ସିନା ଭାଗ୍ୟ ଭଲ ଥିଲା ବୋଲି ମୁଁ ବଞ୍ଚିଗଲି। ଆଜି ଯଦି ମୁଁ ତୁମକୁ ସାହାଯ୍ୟ କରିବି, ତମେ ମୋତେ ପୁଣି ଖାଇବାକୁ ଗୋଡ଼ାଇବ। ଯାଅ, ଯାଅ, ଆଗକୁ ଯାଅ। ଏହା ଶୁଣି ବିଲୁଆ ପୁଣି ଆଗକୁ ଚାଲିଲା। ଆଗକୁ ଗଲା ପରେ ସେ ଦେଖିଲା ଗଛ ଉପରେ ଗୋଟିଏ ମାଙ୍କଡ଼ ବସିଛି। ସେ ମାଙ୍କଡ଼ ପାଖକୁ ଗଲା ଆଉ କହିଲା, ମାଙ୍କଡ଼ ଭାଇ, ତମେ ତ ମୋର ଭଲ ସାଙ୍ଗ। ମାଙ୍କଡ଼ କହିଲା, କ'ଣ ହେଇଛି କହ। ବିଲୁଆ କହିଲା, ମୋ ତଣ୍ଟିରେ ଗୋଟିଏ କଣ୍ଟା ଲାଗିଯାଇଛି, ତୁମେ ମୋ କଣ୍ଟାଟିକୁ ବାହାର କରିଦିଅ। ଏହା ଶୁଣି ମାଙ୍କଡ଼ କହିଲା, ତତେ କ'ଣ ଦେଖାଯାଉନି କି? ମୁଁ ଗଛ ଉପରେ ମକା ଖାଉଛି। ଯା, ଯା, ଆଗକୁ ଯା। ତୋର କାମ ପଡ଼ିଛି ବୋଲି ତୁ ଏବେ ମୋତେ ତୋର ଭଲ ସାଙ୍ଗ କହୁଛୁ? ଯା। ଏହା ଶୁଣି ବିଲୁଆ ପୁଣି ଆଗକୁ ଗଲା। ଭାବିଲା, ଏଥର ଯାହା ବି ହେଲେ ମୋ ତଣ୍ଟିରୁ କଣ୍ଟା ବାହାର କରିବି। ସେ ଦେଖିଲା ପୋଖରୀରେ ବଗଟି ମାଛ ଖାଉଛି। ସେ ବଗ ପାଖକୁ ଗଲା ଆଉ କହିଲା, ଏ ପୋଖରୀରେ ବହୁତ ସାରା ମାଛ ଅଛି, ତୁମେ ଏକା ଖୋଜି ପାରିବନି, ମୁଁ ତୁମକୁ ସାହାଯ୍ୟ କରିବି। ବଗ ଏହା ଶୁଣି କହିଲା, ତୁମେ ତ ବହୁତ ମତଲବୀ ଆଉ ବହୁତ ଚାଲାକ, ତୁମେ ମୋତେ କ'ଣ ପାଇଁ ସାହାଯ୍ୟ କରିବ? ଏହା ଶୁଣି ବିଲୁଆଟି କହିଲା, ତମର ସାହାଯ୍ୟ ମୋତେ ଗୋଟିଏ ଦରକାର। ବଗ ଏହା ଶୁଣି କହିଲା, କି ସାହାଯ୍ୟ ମୋତେ ବିଲୁଆ ନନା କୁହ। ବିଲୁଆ କହିଲା, ମୋ ତଣ୍ଟିରେ ଗୋଟିଏ କଣ୍ଟା ଲାଗିଛି, ତୁମେ ତୁମ ମୁନିଆ ଥଣ୍ଟରେ ମୋ କଣ୍ଟାଟାକୁ ବାହାର କରିଦିଅ। ଏହା ଶୁଣି ବଗ କହିଲା, ଏଇ ସାମାନ୍ୟ କଥା, ତାହେଲେ ମୁଁ ତମର କଣ୍ଟା ବାହାର କରିଦେବି, ଦେଖାଅ ତୁମ ତଣ୍ଟି। ଆଁ କଲା ଆଉ ବଗ ତାର ମୁନିଆ ଥଣ୍ଟରେ ବିଲୁଆ ପାଟିରୁ କଣ୍ଟାଟି ବାହାର କରିଦେଲା। କହିଲା, ଭାଇ, ଚାଲ ଏଥର ମାଛ ଖୋଜିବା। ଏହା ଶୁଣି ବିଲୁଆ କହିଲା, ତୁ ମୋ ତଣ୍ଟିରୁ କଣ୍ଟା ବାହାର କରିଥିବାରୁ ଏପର୍ଯ୍ୟନ୍ତ ବଞ୍ଚିଛୁ, ନହେଲେ ଏବେ ମୋ ପେଟରେ ଥାଆନ୍ତୁ। ଏହା ଶୁଣି ବଗଟି ଭୟରୁ ସେଠାରୁ ପଳାଇଗଲା। ଏଇ ଗପରୁ ଆମେ ଏହା ଶିଖିଲୁ ଯେ ଖଳ ପ୍ରକୃତିର ବ୍ୟକ୍ତିଙ୍କ ପାଖରୁ ସବୁବେଳେ ଦୂରେଇ ରହିବା ଉଚିତ। ଯଦି ଗପଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ।